ରାଜ୍ୟରେ ଆତଙ୍କ ଖେଳାଇଛି ଗ୍ରୀଷ୍ମ ଲହରୀ। ଗତ କିଛି ଦିନ ଧରି ଭୟଙ୍କର ତାତିରେ ଭାଜି ହେଉଛି ସାରା ଓଡ଼ିଶା। ଆଗକୁ ଆହୁରି ଅସହ୍ୟ ହେବ ପରିସ୍ଥିତି। କୁହାଯାଉଛି କି 26 ତାରିଖରୁ ଅତି ସାଂଘାତିକ ହେବ ହିଟ୍ ୱେଭ୍। ଦିନର ତାପମାତ୍ରା 2-4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ଜାରି ରହିବା ଆଶଙ୍କା ରହିଛି। 4 ଦିନ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଲାଗି ରହିପାରେ। ସକାଳ 8:30 ସୁଦ୍ଧା ତାଳଚେରରେ ପାରଦ 36 ଡିଗ୍ରୀ ଛୁଇଁଥିଲା। ସେହିପରି ଅନୁଗୁଳ ଓ ବାଲେଶ୍ୱରରେ 35 ଓ ଭୁବନେଶ୍ୱରର ତାପମାତ୍ରା ଥିଲା 34.2 ଡିଗ୍ରୀ ସେଲସିୟସ। ଏପଟେ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଆଜି ଓ ଆସନ୍ତାକାଲି ମଧ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଆଜି ହିଟ୍ୱେଭ୍ ପାଇଁ ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗରମ ଓ ଗୁଳୁଗୁଳି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏପଟେ ମଣିଷ ତ ମଣିଷ, ଜୀବଜନ୍ତୁ ବି ତ୍ରାହି ତ୍ରାହି ଡାକିଲେଣି। ପାଣି ଠୋପେ ପାଇଁ ହେଉ କି ଛାଇ ଜାଗାଟିଏ ହେଉ, ଏବେ ଏହା ଖୋଜିବାକୁ ପଡ଼ୁଛି। ଆଜିକୁ ମିଶାଇ ପାଖାପାଖି 2 ସପ୍ତାହ ହେବ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ଲାଗି ରହିଛି। ଏପଟେ ମାସେ ହେଲାଣି ରାଜଧାନୀରେ ବର୍ଷା ଯେମିତି କୁଆଡ଼େ ହଜିଯାଇଛି। ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀଜନିତ ବର୍ଷା ହେଉଥିଲେ ମଧ୍ୟ ରାଜଧାନୀରେ ତାର ଦେଖା ନାହିଁ। ଏପଟେ ଶୁଖିଗଲାଣି ସବୁ ପୋଖରୀ ଓ ନାଳ, ତେଣୁ ଅନେକ ସ୍ଥାନରେ ନଳକୂପ ଓ ବୋରୱେଲ୍ରୁ ପଙ୍କୁଆ ପାଣି ବାହାରୁଥିବା ଦେଖିବାକୁ ମିଳୁଛି। ବର୍ଷା ନଥିବାରୁ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ସନ୍ଧ୍ୟାବେଳକୁ କିଛି ସ୍ଥାନରେ ପବନ ହେଉଥିଲେ ମଧ୍ୟ କିଛି ସ୍ଥାନରେ ଯେମିତି ପୁରା ନିସ୍ତବ୍ଧ ଲାଗୁଛି। ତାତିରୁ ନିସ୍ତାର ପାଇବା ପାଇଁ ବାହାରକୁ ଟିକିଏ ବୁଲାବୁଲି ପାଇଁ ଚାଲିଆସିଲେ ଖାଲି ଗରମ ବାମ୍ଫ ମୁହଁ ପୋଡ଼ି ଦେଉଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଏମିତି ସ୍ଥିତି ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ଏପଟେ କାଳବୈଶାଖୀ ପ୍ରକ୍ରିୟା ପାଇଁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପର ଆବଶ୍ୟକତା ପଡ଼ିଥାଏ। ଜଳୀୟ ବାଷ୍ପର ପ୍ରମୁଖ ଉତ୍ସ ହେଉଛି ସାମୁଦ୍ରିକ ବାୟୁ। ସାମୁଦ୍ରିକ ବାୟୁ ପ୍ରବାହ ସକ୍ରିୟ ନଥିଲେ ଏହାକୁ ଜଳର ବିଭିନ୍ନ ଉତ୍ସ, ଜଙ୍ଗଲ, ଆର୍ଦ୍ରଭୂମି ପ୍ରଭୃତି ଜଳୀୟ ବାଷ୍ପର ଅଭାବକୁ ପୂରଣ କରିଥାନ୍ତି। କିନ୍ତୁ ରାଜଧାନୀରେ ଦିନକୁ ଦିନ ଆର୍ଦ୍ରଭୂମି ନଷ୍ଟ ହେବା ସହ ବ୍ୟାପକ ଗଛ କଟାଯାଉଛି, ବଡ଼ ବଡ଼ କୋଠା ଗଢ଼ି ଉଠିବା ସହ କଂକ୍ରିଟ୍ ଜଙ୍ଗଲ ସୃଷ୍ଟି ହେଉଛି, ଯାହା ଜଳୀୟ ବାଷ୍ପର ଅଭାବକୁ ପୂରଣ କରିବା ପରିବର୍ତ୍ତେ ବାୟୁମଣ୍ଡଳକୁ ଆହୁରି ଶୁଷ୍କ କରିଦେଉଛି, ଯାହାର ବଡ଼ ଉଦାହରଣ ହେଉଛି ଭୁବନେଶ୍ୱର। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ କାଳବୈଶାଖୀ ହେଉଥିଲେ ମଧ୍ୟ ଜଳୀୟ ବାଷ୍ପର ଅଭାବ ପାଇଁ ରାଜଧାନୀରେ କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି ହୋଇପାରୁନାହିଁ। ଜଳୀୟ ବାଷ୍ପ ଆସିଲେ ବି ଶୁଷ୍କ ବାୟୁ ବାୟୁମଣ୍ଡଳର ଉପରି ଭାଗରେ ରହୁଛି, ତଳକୁ ଆସିପାରୁନାହିଁ, ଯାହା ରାଜଧାନୀରେ କାଳବୈଶାଖୀ ନ ହେବାର ମୁଖ୍ୟ କାରଣ ଅଟେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।